ସେଇଟା ଗୋଟେ ଖରାପ ଗେମ୍ ଥିଲା। ହଁ, ମୁଁ ଦେଖିଲି। ହେଲେ ଶେଷ ଓଭରରେ ତମେ କାହିଁକି ଖେଳିଲନି? କଣ ଫାଇଦା ଜେଜେ, ଗୋଟେ ଓଭରରେ ବହୁତ ସାରା ରନ୍ ଆବଶ୍ୟକ ଥିଲା। କେବଳ 19 ରନ୍? ତମେ ଚେଷ୍ଟା କରିପାରିଥାନ୍ତ। ହେଲେ ସେଇଟା ଅସମ୍ଭବ ଜେଜେ। କିନ୍ତୁ ତୁମେ ତ ହାର ମାନିଗଲ ନା। ସେଇ ପିମ୍ପୁଡ଼ି ମନେ ପକେଇଦେଲ। କୋଉ ପିମ୍ପୁଡ଼ି ଜେଜେ? ଆଚ୍ଛା, ତମେ ଗୋଟେ ପିମ୍ପୁଡ଼ି ବିଷୟରେ କାହାଣୀ ଶୁଣିବାକୁ ଚାହିଁବ? Story time. ଗୋଟେ ସମୟରେ ବହୁତ ଗୁଡ଼ାଏ ପିମ୍ପୁଡ଼ି ଗୋଟେ ହୁଙ୍କାରେ ରହୁଥିଲେ। ବହୁତ ଗୁଡ଼ାଏ ପିମ୍ପୁଡ଼ି ଥିଲେ। ସେମାନେ କାମରେ ପରସ୍ପରକୁ ସାହାଯ୍ୟ କରୁଥିଲେ ଆଉ ଖୁସି ବି ଥିଲେ। ସେମାନେ କଠୋର ପରିଶ୍ରମୀ ଥିଲେ ଆଉ ଧୀରେ ଧୀରେ ତାଙ୍କ ହୁଙ୍କାକୁ ବଡ଼ କରିଦେଲେ। ହେଲେ ଗୋଟେ ଦିନ ବହୁତ ଜୋରରେ ବର୍ଷା ହେଲା। ଏତେ ବର୍ଷା ହେଲା ଯେ ପାଣି ହୁଙ୍କା ଭିତରକୁ ପଶିବାକୁ ଲାଗିଲା। ହେ ଭଗବାନ, ଏବେ ଆମେ କଣ କରିବା? ସବୁ ପାଣି ଆସି ଆମ ଘର ଭିତରେ ପଶିଗଲା। ମୋ ପିଲାମାନେ, ମୋ ପିଲାମାନେ ପଳେଇ ଗଲେ। ଏବେ ପଳେଇବ ଯଦି ବଞ୍ଚି ପାରିବ। ଜେନି, ତମେ କଣ ଆମ ସହ ଆସିବନି? ଏଠୁ ପଳେଇବାର କୌଣସି ରାସ୍ତା ନାହିଁ। ଦେଖ, ମାଟି ତଳେ ବି ପାଣି ଭର୍ତ୍ତି ହେଇଗଲାଣି। କିନ୍ତୁ ଏବେ ଆମେ କଣ କରିପାରିବା? କିଛି ନହେଲେ ବି ପଳେଇବାକୁ ତ ଚେଷ୍ଟା କରିବା। ମତେ ଡର ଲାଗୁଛି, ଆମେ ସୁରକ୍ଷିତ ରହିପାରିବାନି। ତାହେଲେ କର ଯାହା କରିବାର ଅଛି। ମୁଁ ଅନ୍ୟ ପିମ୍ପୁଡ଼ି ମାନଙ୍କ ସହ ଯାଉଛି। ବିଚରା ମୋ ସାଙ୍ଗମାନେ। ଯଦି ମୋ ସାଙ୍ଗମାନେ ହାର ମାନି ନଥାନ୍ତେ, ତାହେଲେ ଆଜି ସେମାନେ ବି ମୋ ସହିତ ବଞ୍ଚିଥାନ୍ତେ। ଦେଖିଲ ତ ପିଲାମାନେ, ହାର ମାନିଥିଲେ କିଛି ଲାଭ ହେଇନଥାନ୍ତା। ଚେଷ୍ଟାରେ ହିଁ ଉନ୍ନତି ଥାଏ। ଏବେ ମୁଁ ବୁଝିପାରିଲି ଜେଜେ, କାଲିର ମ୍ୟାଚରେ ମୁଁ ନିଶ୍ଚୟ ଜିତିବି। ବାସ୍ ଆପଣ ଦେଖନ୍ତୁ।